ଯନ୍ତ୍ରମନ୍ତ୍ର ସାମ୍ରାଜ୍ୟର କାହାଣୀ ଶେଷ। ଜେଲ୍ ଗଲା ଠକ ମୌଲାନା, ସରିଲା 420 କୈଫି ଖାନ୍ର ରିମାଣ୍ଡ, ପୋଲିସ ହାତରେ ଅନେକ ପ୍ରମାଣ। କୋଟିଏରୁ ଉର୍ଦ୍ଧ ଟଙ୍କା ଠକି ଜେଲ୍ ଗଲା ଠକ ମୌଲାନା 420। ଜୀବନରେ ଏଭଳି ଭୁଲ କରିବ ନାହିଁ ବୋଲି ପୋଲିସ ସାମ୍ନାରେ କହିଲା କୈଫି ଖାନ୍। ଦୁଇଟି ଥାନାରେ 6ଟି ମାମଲା, ତନ୍ତ୍ରମନ୍ତ୍ର ନାଁରେ ଲୋକଙ୍କୁ ଭୂଆଁ ବୁଲାଇ ଠକିଛି 1,13,95,000 ଟଙ୍କା। ସାହାରା ଇଣ୍ଡିଆ ବ୍ୟାଙ୍କର 95ଟି ଫିକ୍ସ ଡିପୋଜିଟ୍ ଓ ରେକ୍ୟୁରିଂ ଡିପୋଜିଟ୍ରେ ଥିବା 29,56,000 ଟଙ୍କା ଓ ଏଲ୍ଆଇସିରେ 5ଟି ବଣ୍ଡରେ ଥିବା 12,00,000 ଟଙ୍କାକୁ ଫ୍ରିଜ୍ କଲା ପୋଲିସ। ଏହାସହ 3ଟି କାର, ବାଇକ୍, ସ୍କୁଟି, ବୁଲେଟ୍ ଆଦି ଜବତ କରାଯାଇଛି। ତେବେ ସେ ଠକିଥିବା କେତେ ଟଙ୍କା ବ୍ୟାଙ୍କରେ କିମ୍ବା ଏଲ୍ଆଇସିରେ ବିନିଯୋଗ କରିଥିଲା ଏହାର ତଦନ୍ତ କରାଯିବ ବୋଲି ପ୍ରେସ୍ମିଟ୍ରେ କହିଛନ୍ତି ଡିସିପି ପିନାକ ମିଶ୍ର। ବର୍ତ୍ତମାନ ସୁଦ୍ଧା ତା ନିକଟରୁ 91,82,000 ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ରିମାଣ୍ଡର ଅବଧି ଶନିବାର ଶେଷ ହୋଇଥିବା ବେଳେ ତାକୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। ଗୋଟେ ଆଉ ଗୋଟେ ୱାଗନର୍ ଗାଡ଼ି ତାର ଜବତ ହୋଇଛି, ଗୋଟେ ୟାମାହା ମୋଟରସାଇକେଲ, ଦାମୀ ୟାମାହା ମୋଟରସାଇକେଲ ଜବତ ହୋଇଛି ଏବଂ 95 ନମ୍ବର୍ସ ଅଫ୍ FD ଆଉ RD ଆକାଉଣ୍ଟ ସାହାରାରେ ଆମେ ଠାବ କରିଛୁ। ତାର ଡେଟ୍ ମଧ୍ୟ ଭେରିଫାଇ କରାହେଉଛି ସେ କେଉଁ ସମୟରେ ଏଗୁଡ଼ାକ FD ଆକାଉଣ୍ଟସ୍ କରିଛି। ତାର ସମୁଦାୟ FD ଆକାଉଣ୍ଟସ୍ର ଯେଉଁ ଫିକ୍ସ ଡିପୋଜିଟ୍ ଆଉ ରେକରିଂ ଡିପୋଜିଟ୍ ଆକାଉଣ୍ଟରେ ସମୁଦାୟ 29,56,000 ଟଙ୍କା ସେଠି ଡିପୋଜିଟ୍ ଅଛି, ସେଟା ଆମେ ଆକାଉଣ୍ଟ ସିଜର୍ କରିଛୁ ଏବଂ ଫ୍ରିଜ୍ ମଧ୍ୟ କରାହେଇଛି ସେ ଆକାଉଣ୍ଟ। ତତ୍ ସଙ୍ଗେ ସଙ୍ଗେ ଆମେ ଜାଣିବାକୁ ପାଇଛୁ ଯେ ସେ LIC 5ଟି ପଲିସିରେ ପ୍ରିମିୟମ୍ ମଧ୍ୟ ଏବଂ 12,00,000 ଟଙ୍କା ପୈଠ କରିଥିଲା। ତ ଏତେ ପରିମାଣର ପଇସା ସେ ଆଣିଲା କେଉଁଠୁ, ତାର ରୋଜଗାର କ'ଣ ଥିଲା, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି। କଟକ କେଶରପୁର ଅଞ୍ଚଳରେ ରହୁଥିଲା କୈଫି ଖାନ୍। ଲୋକଙ୍କ ଘରେ ଥିବା ଅଦୃଶ୍ୟ ଶକ୍ତିକୁ ବାହାର କରିବା ହେଉ କିମ୍ବା ଘରୁ ସୁନାଇଟା ମୂର୍ତ୍ତି ବାହାର କରିବା, ଏଭଳି ଭାବେ ଲୋକଙ୍କୁ ଠକି କାହାଠୁ 5,00,000 ନେଇଥିଲା ତ ଆଉ କାହାଠୁ 65,00,000, ଯେଉଁଥିପାଇଁ ତା ନାଁରେ ମଙ୍ଗଳାବାଗ ଥାନାରେ 5ଟି ଓ ସଦର ଥାନାରେ ଗୋଟିଏ ଏତଲା ଦିଆଯାଇଥିଲା। ଠକ ମୌଲାନାର ମୁଖ୍ୟ ସହଯୋଗୀ ଶେଖ ଇସ୍ରାଏଲକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ଠକ ଦ୍ୱାରା ଠକାମିର ଶିକାର ହୋଇଥିବା ବ୍ୟକ୍ତି ଥାନାକୁ ଆସି ଏତଲା ଦିଅନ୍ତୁ ବୋଲି DCP ଅପିଲ କରିଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ମଧ୍ୟ ଅନୁରୋଧ କରିଥିଲୁ ଯେ ବାକି ଯେଉଁ ଲୋକ ବି ଯଦି କେହି ଠକାମିର ଶିକାର ହୋଇଛନ୍ତି ତାହେଲେ ପୋଲିସ ପାଖରେ ଆଜି ଆସିକିରି ତାଙ୍କର ଅଭିଯୋଗ ସେମାନେ ଦେଇପାରିବେ। ସେହି ସଂକ୍ରାନ୍ତରେ ଆମ ପାଖକୁ ସମୁଦାୟ ଏପର୍ଯ୍ୟନ୍ତ 6ଟି FIR ଆସିଛି ଏବଂ 6ଟି FIR ଅଲରେଡ଼ି ରେଜିଷ୍ଟର ହୋଇଛି। 5ଟି FIR ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହୋଇଛି, ଗୋଟେ FIR ସଦର ପୋଲିସ ଷ୍ଟେସନରେ ହୋଇଛି। କେବଳ ଏତିକିରେ ଠକ ମୌଲାନାର ଠକ ସାମ୍ରାଜ୍ୟର ହିସାବ କିତାବ ବନ୍ଦ ହୋଇନି। ସେ ଠକେଇ ଟଙ୍କାର ବିନିଯୋଗ ଆଉ କେଉଁଆଡ଼େ କରିଥିଲା ସେ ନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି DCP। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।